ନିହାତି ଭାବରେ ମୋ ପ୍ରେମିକ ବନ୍ଧୁଙ୍କ ନାଁରେ ମୁଁ ଆଜି ଏଫଆଇଆର୍ ଦେଇଛି। ଆପଣମାନେ ସମସ୍ତେ କିଛି ମାତ୍ରାରେ ଜାଣିଥିବେ, ସୋସିଆଲ ମିଡ଼ିଆରେ ଜାଣିଥିବେ। ମୁଁ ଆଗରୁ ତା ବିଷୟରେ ବହୁତ ଥର ବି କହିଛି ଆଜ୍ଞା। ବହୁତ ସମ୍ପର୍କ ପରେ ଆଜ୍ଞା ସେ ମୋତେ ପୁରା ମେଣ୍ଟାଲି, ଫିଜିକାଲି ବହୁତ ପ୍ରକାର ଟର୍ଚର୍, ଇମୋସନାଲ୍ ଟର୍ଚର୍, ହାରାସମେଣ୍ଟ କରି ମୋତେ ପୁରା ବର୍ବାଦ କରିଛି ଆଜ୍ଞା। ମୁଁ ଥାନାର ଦ୍ୱାରସ୍ଥ ହେଇଛି, ମହିଳା ଥାନା ଆସିଛି, ମହିଳା କମିଶନର ବି ଯିବି ମୁଁ, ଡି ସି ବି ଯିବି, କୋର୍ଟ ଯିବି, ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି। ଆଜ୍ଞା, ମୋତେ ନ୍ୟାୟ ମିଳିବା ଦରକାର। ସବୁ ଗଣମାଧ୍ୟମ ମୋତେ ସାଥ ସପୋର୍ଟ କରନ୍ତୁ, ଓଡ଼ିଶାବାସୀ ମୋତେ ସାଥ ଦିଅନ୍ତୁ, କାରଣ ମୁଁ ମିଛରେ କାହାକୁ ବଦନାମ କରିବା ପିଲା ନୁହେଁ। ଆପଣମାନେ ସମସ୍ତେ ଜାଣିଥିବେ ମୁଁ କେଉଁ ଭଳିଆ ମଣିଷ। ତେଣୁ ମୋତେ ସେତିକି କଷ୍ଟ, ସେତିକି ବାଧିଛି ବୋଲି ଆଜ୍ଞା ମୁଁ ଆଜି ଏଇ ଜାଗାରେ ଆସି ପହଞ୍ଚିଲି, ନହେଲେ ମୁଁ କେବେ ବି ଆସିବା ପିଲା ନୁହେଁ। ଏବଂ ତା ସହିତ ସାମିଲ ଅଛନ୍ତି ତା ଏରିଆର କର୍ପୋରେଟର, ତାର ଏରିଆର ପୂର୍ବତନ ଏମ୍ ଏଲ୍ ନା କିଏ, ସବୁ ବଡ଼ ବଡ଼ିଆ ନେତା ସବୁ ଅଛନ୍ତି ତାର ସାଙ୍ଗରେ ଏବଂ ତାର ସବୁ ସାଙ୍ଗସାଥି ଅଛନ୍ତି। ସ୍ପେଶାଲ ହେଉଛି ମହେଶ, ପାଥୋଲୋଜି କରିଛି ସେ, ତା ସହିତ କାମ କରେ ସିଏ ଏବଂ ତା ସ୍ତ୍ରୀ। ମୁଁ ତାର I D ବି ଆପଣଙ୍କୁ ଦେଇଦେବି, ଫେସବୁକ୍ I D ବି ଦେଇଦେବି ଆଜ୍ଞା। ସେମାନେ ହେଉଛନ୍ତି ତାକୁ ମୋ ବିରୁଦ୍ଧରେ ମତେଇଛନ୍ତି, ତାକୁ ଝିଅ ଯୋଗେଇଛନ୍ତି। ତାର ବହୁତ, ତା ସାଙ୍ଗରେ ବି ବହୁତ ଜଣ ଅଛନ୍ତି। ତା ଘରେ ଗୋଟେ ଭଡ଼ା ରହୁଛି, ବୁଦ୍ଧିଆ ବୋଲି ଗୋଟେ ପିଲାଟେ ଭଡ଼ା ରହୁଛି, ଚିଣ୍ଟୁ, ବହୁତ ଜଣ ଅଛନ୍ତି ଆଜ୍ଞା। ଏମିତି ତା ସହିତ ସାଥ ଦେଇଛନ୍ତି, ତାକୁ ସପୋର୍ଟ ଦେଇଛନ୍ତି। "ରାଣୀପଣ୍ଡାକୁ ଛାଡ଼ିଦେ, ଆମେ ତୋତେ ଭଲ ଟୋକି ଯୋଗେଇ ଦେବୁ", ଏଇଭଳିଆ କହିଛନ୍ତି ଆଜ୍ଞା। ମୁଁ ଯେତିକି ଯାହା ମାର୍କ କରିଛି, ଆଗରୁ ବି ମୁଁ ବହୁତ ଥର କହିଛି ସେମାନଙ୍କ ସହ ନ ମିଶିବା ପାଇଁ। ସିଏ ମୋତେ ଲୁଚିକିରି ମିଶେ। ବହୁତ ପ୍ରକାର ଝିଅ ଲଫଡ଼ା ବି ଆଜ୍ଞା କରିଛି। ମୋ ଗୋଡ଼ ଧରିକି ବି କ୍ଷମା ମାଗିଛି। ମୁଁ ସବୁଥିରେ ତାକୁ ଆଜ୍ଞା ସାହାଯ୍ୟ ସହଯୋଗ, ଆର୍ଥିକ ଠାରୁ ଲଗେଇ, ମେଣ୍ଟାଲି ଠାରୁ ଲଗେଇ, ଫିଜିକାଲି ସବୁ ପ୍ରକାର ସପୋର୍ଟ କରିଛି। ବାହାଘର ପ୍ରତିଶ୍ରୁତି ଦେଲା, ପୁଣି ମୋର ଭୁଲ ବାଛିକି ମୋତେ ଧୋକା ଦେଇକି ଆଜ୍ଞା ସିଏ ଅଲଗା ଜାଗାରେ ବିବାହ କରିବାର ପ୍ରସ୍ତାବ ତାର ଲାଗିଯାଇଛି। ମୋତେ ବିକ୍ରମ ବିକାଶ ତା ନାଁ, ଓରଫ କାହ୍ନା। ତା ଘର ହେଉଛି ସାମନ୍ତରାପୁର ନୂଆ ଗାଁ, ସାମନ୍ତରାପୁର ନୂଆ ଗାଁ ତା ଘର। ଆପଣମାନେ ଫୁଲ୍ ଆଡ୍ରେସ୍ ମୁଁ ବି ତା ଘରର ଦେଇଦେବି। ତାର ଗୋଟେ ଜାଗାରେ ଘର ନୁହଁ, ତା ଦୁଇ ତିନି ଜାଗାରେ ସେ ରହୁଥିଲା। ସବୁ ଜାଗାରେ ମୁଁ ଆଡ୍ରେସ୍ ଦେଇଦେବି। ସମ୍ପର୍କ ଥିଲା? ମିନିମମ୍ 7.5 ବର୍ଷ, 8 ବର୍ଷ ଆଜ୍ଞା ସମ୍ପର୍କ। 5 ବର୍ଷ ମ୍ୟୁଚୁଆଲରେ ଚାଲିଲା। 6 ବର୍ଷ ଯେତେବେଳେ ହେଲା, ସିଏ ମୋତେ ଆଜ୍ଞା କହିଥିଲା ମ୍ୟାରେଜ୍ କଥା। ପୁଣି ମ୍ୟାରେଜ୍ କହି କହିକିରି ପୁଣି ଆଜ୍ଞା ବହୁତ ପ୍ରକାର କାଣ୍ଡ କରିଲା, ଟୋକି ଲଫଡ଼ା କଲା, ଦୁନିଆ ପ୍ରକାର ପାଲା କଲା। ମୁଁ ଆଜ୍ଞା ତାଠୁ ସାଇଡ଼୍ ହେବାକୁ ବସିଥିଲି। ପୁଣି ମୋତେ କାନ୍ଦି ଗୋଟି କହିଲା, "ନାଇଁ ରାଣୀ, ଆମେ ବାହା ବାହା ହେବା, ମୁଁ ବାପା ମାଆଙ୍କୁ ବୁଝେଇବି, ଯଦି ଘରେ ଜବରଦସ୍ତି କରିବେ, କେଉଁଠି ବାହା ହେବିନି, ତୋର ମୋର ଏମିତି ରହିବା।" ପୁଣି ମୋ ଭୁଲ କାଇଲି ବାଛି ଦୁନିଆ ପ୍ରକାର ପାଲା କଲା ଆଉ କହିଲା, "ରଖିଥାଇ ରହ।" ମୁଁ ଯେମିତି ମନା କଲି, କହିଲା, "ତୁ ସମାଜ ସେବା କରିପାରିବୁନୁ, ଏଇଟା କରିପାରିବୁନୁ।" ତାର ରିଜିନ୍ ହେଉଛି ସମାଜସେବା। ମୁଁ ସମାଜସେବା କରୁଛି ବୋଲି ତାର ବହୁତ ରାଗ ମୋ ଉପରେ। ସେଥିପାଇଁ ଇଏ ବହୁତ ପ୍ରକାର ଟର୍ଚର୍ ଆଜ୍ଞା, ମୁଁ ସେଗୁଡ଼ାକ କହିପାରିବିନି। ତେଣୁ ମୁଁ ନ୍ୟାୟ ଚାହିଁବି। ମୋତେ ସମସ୍ତେ ଓଡ଼ିଶାବାସୀ ସପୋର୍ଟ କରନ୍ତୁ।